ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଗଙ୍ଗାପୁର ପଞ୍ଚାୟତ ନରସିଂହଗଡ଼ ଗ୍ରାମରେ ଚୋର ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ଧରି ପୋଲରେ ବାନ୍ଧି ଛେଚିବା ସହ ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ତେବେ ଆଜି ଭୋର ସକାଳ ପ୍ରାୟ 4ଟା ସମୟରେ ଅଚିହ୍ନା ଦୁଇ ଯୁବକ ଗାଁରେ ପଇଁତରା ମାରିବା ସହ କିଛି ଘର ସମ୍ମୁଖରେ ପହଞ୍ଚି ଘରେ ପଶିଥିଲେ। ଘରଲୋକ ପାର୍ଟି କରିଥିବା ବେଳେ ଗ୍ରାମବାସୀମାନେ ଜଣେ ଯୁବକକୁ କାବୁ କରି ଗାଁ ମଝିରେ ରହିଥିବା ଏକ ପୋଲରେ ବାନ୍ଧି ଉତ୍ତମ ମଧ୍ୟମ ଭାବେ ଛେଚିଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ଏକ ଯୁବକକୁ ମଧ୍ୟ କାବୁ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପାଟପୁର ପୋଲିସକୁ ସୂଚନା ଦେଲା ପରେ ପୋଲିସ ଉଭୟ ଯୁବକକୁ ନିଜ ହେଫାଜତକୁ ନେଇ ଥାନାରେ ଅଟକ ରଖିଛି। ତେବେ ଗାଁରେ ଯୁବକଙ୍କୁ ବାନ୍ଧି ମାରପିଟ କରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।